କୃଷକ ଓ ଶ୍ରମିକ ମାରଣ ନୀତି ଏବଂ ସମସ୍ତ ଜନବିରୋଧୀ ନୀତିର ପ୍ରତ୍ୟାହାର ଦାବିରେ କ୍ରାନ୍ତିକାରୀ କୃଷକ ସଭା ତରଫରୁ ସାଧାରଣ ଧର୍ମଘଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ରାଜ୍ୟ ସମ୍ପାଦକ ଶଙ୍କର ସାହୁ, ଶ୍ରମିକ ୟୁନିୟନର ପି ଯୋଗେନ୍ଦ୍ର, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସହ ସମ୍ପାଦିକା ପି ପାର୍ବତୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ରହ୍ମପୁର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୃଷକ ସଭା ତରଫରୁ ଏପରି ଧର୍ମଘଟ କରାଯାଇଥିଲା। नहीं चलेगा।